କୋରାପୁଟ ଜିଲ୍ଲା କୁନ୍ଦୁଲି ହାଟପଦାଠାରେ ନିର୍ମାଣ ଶ୍ରମିକ ସଂଘ ଆଞ୍ଚଳିକ ମଞ୍ଚ କୁନ୍ଦୁଲି ଶାଖା ଉଦ୍ଘାଟିତ ହୋଇଛି। ଏହି କାର୍ଯ୍ୟକ୍ରମରେ ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିବା ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମରେ ପଟାଙ୍ଗୀ ଜୋନ୍ ଏକ ଜିଲ୍ଲା ପରିଷଦ ସଭ୍ୟ ଟିକାଇ ଗେମେଲ, ମାଳିପୁର ସରପଞ୍ଚ ସୋମନାଥ ଗୁଣ୍ଠା ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ନିର୍ମାଣ ଶ୍ରମିକ ନାମ ପଞ୍ଜୀକରଣ କରିବା ପରବର୍ତ୍ତୀ ବର୍ଷ ପରେ ନିର୍ମାଣ ଶ୍ରମିକମାନଙ୍କ ନିମନ୍ତେ ବିଭିନ୍ନ ଯୋଜନା ମାଧ୍ୟମରେ ଅନେକ ସୁବିଧା ରହିଛି, ଯାହାକି ନିର୍ମାଣ ଶ୍ରମିକମାନେ ବହୁ ଉପକାର ପାଇପାରିବେ ବୋଲି ପଟାଙ୍ଗୀ ବିଧାୟକ କହିଥିଲେ। ସମ୍ମାନିତ ଅତିଥି ପଟାଙ୍ଗୀ ଜୋନ୍ ଏକ ଜିଲ୍ଲା ପରିଷଦ ସଭ୍ୟ ଟିକାଇ ଗେମେଲ କହିଛନ୍ତି, ଆମ ଅଞ୍ଚଳ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ତେଣୁ ଆମ ଅଞ୍ଚଳର ସମସ୍ତେ ଶିକ୍ଷିତ ନୁହନ୍ତି କି ଏହା ଉପରେ ଜାଣିପାରୁ ନାହାନ୍ତି, ତେଣୁ ଏହି ଆଞ୍ଚଳିକ ଶାଖା ଦ୍ୱାରା ଏହି ଯୋଜନା ଉପରେ ସଚେତନତା କଲେ ଆମ ଅଞ୍ଚଳର ବହୁ ନିର୍ମାଣ ଶ୍ରମିକମାନେ ଉପକୃତ ହୋଇପାରନ୍ତି ବୋଲି କହିଛନ୍ତି। ସେହିପରି ଅତିଥି ବଳରାମ ବାରିକ, ଗ୍ରାମରେ ସଚେତନତା କରାଇ ନିର୍ମାଣ ଶ୍ରମିକମାନଙ୍କୁ ନାମ ପଞ୍ଜୀକରଣ କରାଗଲେ ଏହାର ସୁପରିଚାଳନା ହୋଇପାରିବା ସହ ଉକ୍ତ ଯୋଜନା ଦ୍ୱାରା ଆମ ଅଞ୍ଚଳର ବହୁ ନିର୍ମାଣ ଶ୍ରମିକ ଉପକୃତ ହୋଇପାରିବେ ବୋଲି କହିଥିଲେ। କୋରାପୁଟ ଜିଲ୍ଲା ନିର୍ମାଣ ଶ୍ରମିକ ସଂଘର ସାଧାରଣ ସମ୍ପାଦକ ଉପେନ୍ଦ୍ର ତାଲମାରୀ ଏହି ଯୋଜନା ଉପରେ ସମ୍ପୂର୍ଣ୍ଣ ସୂଚନା ଦେଇଥିଲେ ଓ କୃଷ୍ଣ ଗୋଲରୀ ପରିଚାଳନା କରିବାରେ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ପଟାଙ୍ଗୀ ବ୍ଲକ ପୂର୍ବତନ ଅଧ୍ୟକ୍ଷ ଜଗତ ଜ୍ୟୋତି ପାଙ୍ଗୀ, ମାଳପୁଟ ଗ୍ରାମ ପଞ୍ଚାୟତ ପୂର୍ବତନ ସରପଞ୍ଚ ବଳରାମ ଚପାଡ଼ି, ତ୍ରିପତି ଉତ୍ତର କବାଟ, ଭଗବାନ ଗଲରୀ, ସରୋଜ ଗଲରୀ, ଘାସରାମ ଖିଲ, ସଭା ଗଲରୀ, କୃଷ୍ଣ ନାୟକ, ପୂର୍ଣ୍ଣଚନ୍ଦ୍ର ଗଲରୀ ପ୍ରମୁଖ ଉପସ୍ଥିତ ରହିଥିବା ଜଣାପଡ଼ିଛି। ପଟାଙ୍ଗୀରୁ ରୂପକରାଙ୍କ ରିପୋର୍ଟ ଓ ଏନେଇ ଖବର।